ନମସ୍କାର ଦର୍ଶକ ବନ୍ଧୁ। ଖୁବ୍ ଶୀଘ୍ର ଆପଣମାନଙ୍କୁ ମିଳିବାକୁ ଯାଉଛି ଚାଷୀମାନଙ୍କ ପାଇଁ ଡିଜିଟାଲ କାର୍ଡ଼। ଏହି କାର୍ଡ଼ଟି କ'ଣ, ୟାକୁ ପାଇବାକୁ ହେଲେ କ'ଣ କ'ଣ ଡକୁମେଣ୍ଟ ଦରକାର, ଏ କାର୍ଡ଼ଟି ଆପଣମାନେ କେଉଁଠୁ ପାଇପାରିବେ, ଏ ବିଷୟରେ ମୁଁ ସମ୍ପୂର୍ଣ୍ଣ ବିବରଣୀ ଦେବି। ମୋ ଚ୍ୟାନେଲକୁ ଯିଏ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ। ଏବେ ଆମେ ଏ କାର୍ଡ଼ଟି କେମିତି ପାଇବା, କାହା ଦ୍ୱାରା ପାଇପାରିବା, କ'ଣ ଏହାର କ୍ରାଇଟେରିଆ ରହିବ, ଚାଷୀମାନେ ପାଇବେ କି ଭାଗ ଚାଷୀମାନେ ପାଇବେ, ଏ ବିଷୟରେ ଟୋଟାଲ୍ ସବୁ ବିଷୟରେ ବିବରଣୀ ଦେବା। ଜୟ ଜଗନ୍ନାଥ। ବର୍ତ୍ତମାନ ଆରମ୍ଭ କରିବା ଆମର ଏଇ ବିଷୟବସ୍ତୁ, ଆମେ ଚାଷୀ କାର୍ଡ଼ଟି କେମିତି ପାଇବା। ଠିକ୍ ଅଛି। ୟୁନିକ୍ କାର୍ଡ଼, ଯେମିତି 14 ଡିଜିଟ୍ ବାଲା ଗୋଟେ ୟୁନିକ୍ ପ୍ଲାଷ୍ଟିକ୍ କାର୍ଡ଼ ଆପଣମାନଙ୍କୁ ମିଳିବ। ସେ କାର୍ଡ଼ରେ ଆପଣ ଗୋଟେ କୃଷକ ପଞ୍ଜୀକରଣ କରି ଯେମିତି ଆମର କୃଷକ କାର୍ଡ଼ ହେଉଥିଲା, ଫାର୍ମର ଆଇଡ଼ି ହେଉଥିଲା, ସେମିତି ଗୋଟେ ୟୁନିକ୍ କୃଷକ ଆଇଡ଼ି କାର୍ଡ଼ ମିଳିବ ଆପଣମାନଙ୍କୁ। ଠିକ୍ ଅଛି। ତେଣୁ ୟା ବିଷୟରେ ସଠିକ୍ ବିବରଣୀ ଦେବା। ଆପଣମାନେ ଧ୍ୟାନର ସହ ଶୁଣନ୍ତୁ, ଭିଡ଼ିଓକୁ ସ୍କିପ୍ ଟୋଟାଲ୍ ବି କରନ୍ତୁ ନାହିଁ, କାରଣ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍। ଆପଣ ଏଥିରେ ପିଏମ୍ କିଷାନ ଟୁ ସିଏମ୍ କିଷାନ, ଏଇ କାର୍ଡ଼ରେ ଆପଣ ସବୁ ଜିନିଷ ପାଇଁ ଦିଆହେଇଛି। ଠିକ୍ ଅଛି, ବଡ଼ ଧୈର୍ଯ୍ୟରେ ରୁହନ୍ତୁ। ଏହି ଚାଷୀ କାର୍ଡ଼, ଏଇ ଯେଉଁ ଚାଷୀ କାର୍ଡ଼ଟା ଆପଣମାନେ ହେବ, ଏଇ ଚାଷୀ କାର୍ଡ଼ ଦ୍ୱାରା ଆପଣମାନେ ପ୍ରକୃତ ଯେଉଁମାନେ ଚାଷୀ। ଆଗରୁ କ'ଣ ହେଉଥିଲା, ବହୁତ ଲୋକ ଚାଷ କରୁନଥିଲେ ଜମି, ସେମାନେ ବାହାରେ ରହୁଥିଲେ, କିନ୍ତୁ ସେମାନେ ଚାଷୀ ବୋଲି ପ୍ରମାଣିତ ହେଉଥିଲେ। ଠିକ୍ ଅଛି। ଏହି ଚାଷୀ କାର୍ଡ଼ ଦ୍ୱାରା ଯେଉଁମାନେ ନିଶ୍ଚିତରେ ଚାଷୀ, ଯେଉଁମାନେ ଜମିବାଡ଼ି ଅଛି, ଚାଷକୁ ବୃତ୍ତି କରିଛନ୍ତି, ସେମାନେ ଯେଉଁମାନେ ପ୍ରକୃତରେ ଚାଷୀ, ସେମାନେ ଚାଷୀ ଲୋକ ହିଁ ଆପଣମାନେ ଜଣାପଡ଼ିବ ଏଇ କାର୍ଡ଼ ଦ୍ୱାରା। ଠିକ୍ ଅଛି। ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟରୁ ସ୍କିମ୍ ଆସୁଥିଲା, ପିଏମ୍ କିଷାନ, କାଳିଆ ଯୋଜନା, ବର୍ତ୍ତମାନ ଯେମିତି ବନ୍ୟାରେ ଯେଉଁ ଅଦିନିଆ ବର୍ଷାରେ ଯେଉଁ କ୍ଷୟକ୍ଷତି ହେଇଯାଇଛି ଧାନ, ସେଥିପାଇଁ ବି ଯେଉଁ ପଇସା ଆସୁଥିଲା, ବର୍ତ୍ତମାନ ବହୁତ ସମୟରେ ଆମେମାନେ ଦେଖିଛେ, ସେ ପଇସାଟା ବହୁତ ଜାଗାରେ ବାଟମାରଣା ହେଇଯାଉଥିଲା। ଆପଣମାନେ ଠିକ୍ ଭାବରେ ଜାଣିଛନ୍ତି। ଯଦି ଏଇଟା କିଛି ବାଟମାରଣା ହେଉଥିଲା ନାହିଁ, ଆପଣ ମୋତେ କମେଣ୍ଟ କରି ଜଣାଇପାରିବେ। କିନ୍ତୁ ଏଇଟା ଠିକ୍ କଥା, ସମସ୍ତଙ୍କର ପଇସା ବାଟମାରଣା। ଏହି କାର୍ଡ଼ ଦ୍ୱାରା ଆଉ ଗୋଟେ ଜିନିଷ ମିଳିବ ଆପଣଙ୍କୁ, ଗୋଟେ ପ୍ଲାଷ୍ଟିକ୍ ଡିଜିଟାଲ କାର୍ଡ଼ ମିଳିବ। ସେଥିରେ ଗୋଟେ ୟୁନିକ୍ ଆଇଡ଼ି ରହିବ ଆପଣମାନଙ୍କୁ। ମନେକର ମୁଁ ଗୋଟେ ଚାଷୀ, ମୋ ନାଁ ଏକ୍ସ ପ୍ରଧାନ, ମୋ ନାଁରେ ହିଁ ସ୍ପେଶାଲି କାର୍ଡ଼ ରହିବ। ତେଣୁ ଏଥିରେ କ'ଣ ହେବ ନା, ସରକାରଙ୍କ ପାଖରେ ମୋର ଟୋଟାଲ୍ ଡାଟାବେସ୍ ରହିବ। ମୋର ଜମି ଏତିକି ଅଛି, ମୋର ଜଳସେଚିତ ଜମି ଏତିକି ଅଛି, ଅଣଜଳସେଚିତ ଜମି ଏତିକି ଅଛି, ମୁଁ ଖଜଣା ଏତିକି ଦେଉଛି। ଠିକ୍ ଅଛି। ଆପଣଙ୍କର ପ୍ରକୃତ ଚାଷୀରେ ଜଣାପଡ଼ିବ। ଭାଗ ଚାଷୀମାନଙ୍କ ପାଇଁ ବି ସେମିତି କାର୍ଡ଼ ରହିବ। ଯେଉଁମାନେ ଭାଗ ଚାଷୀ କରନ୍ତି, ଯେଉଁମାନେ ଜମି ନାହିଁ, ଭୂମିହୀନ କ୍ରାଇଟେରିଆ ଲୋକ, ସେମାନଙ୍କୁ ସରକାର ତରଫରୁ ଜମି ପ୍ରଦାନ କରାଯିବ। ଠିକ୍ ଅଛି। ତେଣୁ ଏହାଦ୍ୱାରା ଯେଉଁମାନେ ଚାଷୀ ଚାଷୀ ହେବେ, ଯେଉଁମାନେ ବିନା ଚାଷୀରେ। ବର୍ତ୍ତମାନ କ'ଣ ହେଉଥିଲା ନା, କାଳିଆ ଯୋଜନାରେ ବହୁତ ଲୋକ ଚାଷ ଜମି ନାହିଁ, କିନ୍ତୁ କାଳିଆ ଯୋଜନା ପାଉଥିଲେ। କିନ୍ତୁ ବର୍ତ୍ତମାନ ସେଇଟାକୁ ବନ୍ଦ କରିବା ପାଇଁ ଏ କାର୍ଡ଼ଟି ବହୁତ ମାନେ ହେବ, ଯାହାଦ୍ୱାରା ଡାଇରେକ୍ଟ ଲୋକଙ୍କ ପାଖକୁ ବେନିଫିଟ୍ ମିଳିବ, ମଧ୍ୟସ୍ଥି କେହି ରହିବେ ନାହିଁ। ମନେକର ଆଗରୁ କ'ଣ ଗୋଟେ ପଇସା ମିଳୁଥିଲା, ତାର ଗୋଟେ ମାଧ୍ୟମ ଦେଇ ଆସୁଥିଲା। ବର୍ତ୍ତମାନ ଆପଣଙ୍କ ମାଧ୍ୟମ କେହି ରହିବେନି କି ଆପଣଙ୍କୁ ବ୍ରୋକର କେହି କରିବେନି। ଆପଣଙ୍କର ଜମି କ୍ଷତି ହେଇଛି ମାନେ ଆପଣଙ୍କୁ ହିଁ ପଇସା ମିଳିବ। ଆପଣଙ୍କୁ direct debit to account from ଆପଣଙ୍କ ଆକାଉଣ୍ଟକୁ ହିଁ ହେବ। ଠିକ୍ ଅଛି। ଏଇଟା କେମିତି ପାଇବେ? ଜାନୁଆରୀ 1ରୁ ଏ କାର୍ଡ଼ଟି ପ୍ରତ୍ୟେକ ପଞ୍ଚାୟତରେ ଗୋଟେ କ୍ୟାମ୍ପ ପଡ଼ିବ, ଯେଉଁଥିରେ ଦୁଇ ଜଣ କୃଷି ଅଧିକାରୀ ରହିବେ। ବ୍ଲକରୁ ଦୁଇ ଜଣ କୃଷି ଅଧିକାରୀ ଆସିବେ, ଜଣେ ରାଜ୍ୟସ୍ତରୀୟ କୃଷି ଅଧିକାରୀ ଆସିବେ। ସେମାନେ ବସିକି ଆପଣ ଟୋଟାଲ୍ ଡିଟେଲ୍ସଟି ତାଙ୍କ କମ୍ପ୍ୟୁଟର ସ୍କ୍ରିନ୍ରେ ବାଡ଼େଇବେ। ବାଡ଼େଇଲା ପରେ 24 ଘଣ୍ଟା ଭିତରେ ଆପଣଙ୍କୁ ଗୋଟେ ୟୁନିକ୍ କାର୍ଡ଼ ଦିଆଯିବ। ଆପଣଙ୍କର ଯେଉଁ ଗାଁରେ ଯିଏ ରହିଲା, ଆପଣଙ୍କୁ କିଏ ଜଣେଇବ? ମୁଖ୍ୟ କଥା ହେଲା, ଆପଣଙ୍କୁ କିଏ ଜଣେଇବ ଆପଣ କେମିତି କାର୍ଡ଼ଟା ପାଇବେ? ଆପଣ ଜାଣିବେ ଯେ କେମିତି ଆପଣଙ୍କ ପଞ୍ଚାୟତରେ ହେଇଛି ସେଦିନ? ଆପଣଙ୍କ ଗାଁରେ ଯେଉଁ କୃଷକ ସାଥୀ ରହୁଥିବ, ସବୁ ଗାଁରେ କୃଷକ ସାଥୀ ବୋଲି ଗୋଟେ ପଦ ଦିଆହେଇଛି। କିଛି କିଛି ଦରମା ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି। ସେମାନେ କୃଷକ ସାଥୀ ରୂପେ କାମ କରୁଛନ୍ତି। ଯେଉଁ କୃଷକ ସାଥୀ ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କ ଗାଁରେ ଯାଇ କହିବେ କି ଆଜି ଆପଣଙ୍କ ପଞ୍ଚାୟତରେ ୟୁନିକ୍ ଆଇଡ଼ି କାର୍ଡ଼, କୃଷକ କାର୍ଡ଼ ତିଆରି ହେବ, ଆପଣମାନେ ସମସ୍ତେ ଡକୁମେଣ୍ଟ ନେବେ। ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ? ମୁଖ୍ୟ ବିଷୟବସ୍ତୁ, ଡକୁମେଣ୍ଟ କ'ଣ ଆପଣଙ୍କ ଆବଶ୍ୟକ? ଡକୁମେଣ୍ଟ ପ୍ରଥମେ ହେଲା ଆପଣଙ୍କ ଆଧାର କାର୍ଡ଼। ଆଧାର କାର୍ଡ଼ଟି ମୋବାଇଲ ନମ୍ବର ଲିଙ୍କ୍ ହେଇଥିବା ନିହାତି ଦରକାର। ଦ୍ୱିତୀୟଟା ହେଲା ଆପଣଙ୍କର ଜମି ପଟ୍ଟା। ହଁ, ଏଥିରେ ମୁଖ୍ୟ ଜିନିଷ ହେଉଛି ଜମି ପଟ୍ଟା। ଆପଣ ଜମି ପଟ୍ଟା ବିଷୟରେ ବୁଝେଇବି, ଲାଇନରେ ରୁହନ୍ତୁ। ଲାଇନରେ, ଏଇ ଜମି ପଟ୍ଟା ହେଉଛି ମୁଖ୍ୟ ବିଷୟ। ଆପଣଙ୍କର ଜମି ପଟ୍ଟା, କାହାର ବି ନିଜ ନାଁରେ ଜମି ପଟ୍ଟା ନଥିବ। 100ରୁ 95% ଲୋକଙ୍କର ଜମି ପଟ୍ଟା ଚାହେ ତ ବାପାଙ୍କ ନାଁରେ ଥିବ, ନହେଲେ ତାଙ୍କ ଜେଜେଙ୍କ ନାଁରେ ଥିବ, ଜମି ପଟ୍ଟା ମ୍ୟୁଟେସନରେ ଥିବ। ବହୁତ ଲୋକଙ୍କର କ'ଣ ଅଛି ନା, ପାଞ୍ଚ ଭାଇ ଅଛନ୍ତି, ଏପର୍ଯ୍ୟନ୍ତ ଅଲଗା ହେଇନି, ସେ ଜମିଗୁଡ଼ା ବହୁତ ବାର ହେଇଛି। ତେଣୁ ଚାଷୀ, ସେ ଚାଷ କରୁଛନ୍ତି, ସେମାନଙ୍କ ଭାଗ ହିସାବରେ 5 ଗୁଣ୍ଠ, 3 ଗୁଣ୍ଠ ଯାହା ଚାଷ କରୁଛନ୍ତି। କିନ୍ତୁ ଆମେ ଜାଣିବା କେମିତି ସେ ଚାଷୀ ବୋଲି? ଏଇଟା ହେଉଛି ମୁଖ୍ୟ ବିଷୟ। ତେଣୁ ଆପଣ କୃଷକ ଅଧିକାରୀ ଯିଏ ଆସିବେ, ସେମାନେ ଆପଣ ଡିଟେଲ୍ସ ଚେକ୍ କରିବେ। ମ୍ୟୁଟେସନ୍ ପେପର୍ ଅଛି ସେମାନଙ୍କ ପାଖରେ। ଆପଣଙ୍କ ବ୍ଲକ ଅଧୀସ୍ଥ ଯେଉଁ ଅଧିକାରୀ ଆସିବେ, ସେମାନେ ଜାଣିଛନ୍ତି ଆପଣ ପାଞ୍ଚ ଭାଇ, 5 ଏକର ଜମି ଅଛି, ଏକରେ ଜଣକା ଭାଗ। ତେଣୁ ସେମାନେ ପୁରା ଯାଞ୍ଚ କରିଦେବେ। ଆପଣ ଆପଣଙ୍କ ବାପାଙ୍କ ଆଧାର କାର୍ଡ଼ ନେବେ। ଯଦି ଆପଣଙ୍କ ବାପା ମୃତ, ବାପାଙ୍କ ଆଧାର କାର୍ଡ଼ ନେବେ। ମନେ ଜେଜେଙ୍କ ନାଁରେ ସମ୍ପତ୍ତି ଅଛି। ଜେଜେଙ୍କର ଆଧାର କାର୍ଡ଼ ହଉ, ଭୋଟର ଆଇଡି କାର୍ଡ଼ ନେବେ କି ଇଏ ମୋ ଜେଜେ, ଇଏ ମୋ ବାପା, ଇଏ ଦାଦା, ୟାଙ୍କୁ ଟୋଟାଲ୍ ଆପଣ ଡିଟେଲ୍ସରେ ଡକୁମେଣ୍ଟ ନେବେ। ଆପଣ ସେମିତି ନୁହଁ ଯେ ଆପଣ ଜେଜେ ଖାଲି କହିଦେବେ, ସେମିତି ମାନିବେନି ଗଭର୍ଣ୍ଣମେଣ୍ଟ। କାରଣ ଆପଣଙ୍କୁ ଗୋଟେ ୟୁନିକ୍ କାର୍ଡ଼ ଦିଆଯିବ। ତାପରେ ଏଇ ଏଇ ସେଇ ସବୁ ଡକୁମେଣ୍ଟ ନେଇକି ଯିବେ। ଆପଣ ବ୍ୟାଙ୍କ ପାସବୁକ୍ ନେବେ, ମୋବାଇଲଟି ନେବେ, ଆଧାର କାର୍ଡ଼ଟି ନେବେ, ଜମି ପାଉଛନ୍ତି। ଆଉ ଗୋଟେ ଏଥିରେ ମୁଖ୍ୟ ବିଷୟବସ୍ତୁ ଗଭର୍ଣ୍ଣମେଣ୍ଟ ଆପ୍ଲାଏ କରିଛି ଯେ ଆପଣମାନେ ଯେଉଁ ଜମି କିଣିଛନ୍ତି, ଦଲିଲ ପତ୍ର, ଖରିଦ ଦଲିଲ ପତ୍ର, ଯେଉଁ ଦଲିଲ ପତ୍ର ଅଛି, ସେ ଦଲିଲ ପତ୍ର ବି ଯଦି ଆପଣଙ୍କ ପାଖରେ ଅଛି, ସେ ଦଲିଲରେ ବି ଆପଣ ଚାଷୀ ହେଇପାରିବେ। ଏଇଟା ହେଉଛି ମୁଖ୍ୟ ବିଷୟ। ତାପରେ ଭାଗ ଚାଷୀ। ମୁଖ୍ୟ ଜିନିଷ ହେଲା ଭାଗ ଚାଷୀ। ଏଇଟା କେଉଁ ୟୁଟ୍ୟୁବରେ କହିବେନି କି ଭାଗ ଚାଷୀ ପାଇଁ କ'ଣ ଆସିଛି। ସମସ୍ତେ କହିଦେବେ ଚାଷୀ ସମସ୍ତେ। ଏବେ ବର୍ତ୍ତମାନ ଆମ ଓଡ଼ିଶାରେ ଚାଷୀ କମ୍, ଭାଗ ଚାଷୀ ବହୁତ ଅଧିକା। ଠିକ୍ ଅଛି, ଲୋକ ଚାଷକୁ ଏବେ ଅଗ୍ରାଧିକାର ନ ଦେଇକି ଭାଗ ଚାଷୀକି ଅଗ୍ରାଧିକାର ଦେଉଛନ୍ତି। ତେଣୁ ଯେଉଁମାନେ ଭାଗ ଚାଷୀ ରହିଲେ, ସେମାନେ କ'ଣ କରିବେ? ମୁଖ୍ୟ ବିଷୟବସ୍ତୁ ହେଲା। ତେଣୁ ସେଥିପାଇଁ ବି ଯୋଜନା କରିଛନ୍ତି। ଯେଉଁମାନେ ଚାହିଁବେ, ଜମି ତାଙ୍କର କରୁଛନ୍ତି, ତାଙ୍କଠୁ ଗୋଟେ ରାଇଟିଂ ଲେଟର୍ ଲେଖିକି ଆଣିବେ। ସେମାନେ ବି ଭାଗ ଚାଷୀ ରୂପେ ଚାଷୀ ବୋଲି ଗଣିତ ହେଇପାରିବେ। ମନେକର ମୁଁ କରୁଛି, ରାଜୁର ବିଲ କରୁଛି, ରାଜୁ ମୋତେ ଲେଖିକି ଦେବ ଯେ ଇଏ ମୋ ବିଲ କରୁଛି, ଇଏ ଜଣେ ଚାଷୀ। ତେଣୁ ମୁଁ ଭାଗ ଚାଷୀ ରୂପେ ରହିପାରିବି। ତେଣୁ ଚାଷୀ ୟୁନିକ୍ କାର୍ଡ଼ ମୁଁ ପାଇପାରିବି, କାହିଁକିନା ମୁଁ ଯେହେତୁ ଚାଷ କରୁଛି। ତେଣୁ ଆମର ଫାର୍ଷ୍ଟ ଡେଟ୍ ହେଲା ଜାନୁଆରୀ 1ରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଏ କୃଷକ ୱେବସାଇଟ୍ରେ ଆପଣ ପଞ୍ଜୀକରଣ କରିପାରିବେ। ଆଉ କେଉଁ କୌଣସି ୱେବସାଇଟ୍ ଅନଲାଇନ୍ରେ ଏଇଟା ମିଳିବ ନାହିଁ। ଆପଣ ପଞ୍ଚାୟତକୁ ଅଫିସର ଆସିବେ, କୃଷକ ଅଧିକାରୀ ଆସିବେ, ପ୍ରତ୍ୟେକ ପଞ୍ଚାୟତରେ କ୍ୟାମ୍ପ ସେମାନେ କରିବେ। କରିକି ଆପଣଙ୍କର ସଠିକ୍ ବିବରଣୀ ନେବେ। ଆପଣଙ୍କୁ ଯେଉଁଦିନ ବି ଆପଣ କୃଷକ ସାଥୀ କହୁଛି, ସେମାନେ ଯାଆନ୍ତୁ, ଆପଣ ଡକୁମେଣ୍ଟ ନେଇକି କୃଷକ ୟୁନିକ୍ ଆଇଡ଼ି କାର୍ଡ଼ ତିଆରି କରନ୍ତୁ। ଏଇ କୃଷକ ୟୁନିକ୍ ଆଇଡ଼ିରେ ଆପଣଙ୍କ ମୁଖ୍ୟ ବିଷୟବସ୍ତୁ ହେଲା କାଳିଆ ଯୋଜନା ତ ଆଉ ନାହିଁ, ସିଏମ୍ କିଷାନ, ପିଏମ୍ କିଷାନ, ଆପଣଙ୍କର ଯେଉଁ ଧୋଇ ମରୁଡ଼ି ସମୟରେ ଯେଉଁ ଧାନ ବିଲ ସବୁ ନଷ୍ଟ ହେଉଛି କି ବନ୍ୟା ବାତ୍ୟା ସମୟରେ ଯେଉଁ ନଷ୍ଟ ହେଉଛି, ଯେକୌଣସି ଫସଲ ହଉ ନଷ୍ଟ ହେଉଛି, ତେଣୁ ଆମେ ଇନ୍ସୁରାନ୍ସ କରୁଛେ। ପିଏମ୍ଏଫ୍ବିୱାଇ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଆମେ କ'ଣ କରୁଛେ? ରିଲାଏନ୍ସ କମ୍ପାନୀ ନାଁରେ କରୁଛେ, ଇଆଡ଼ୁ ସିଆଡ଼ୁ କମ୍ପାନୀ ନାଁରେ। ପଇସା ଆସୁଛି ନା ନାହିଁ ଆମେ ଜାଣିପାରୁନେ। ବ୍ରୋକର ମଝିରେ ଅଛନ୍ତି। ଆମ ଗାଁକୁ ଯେଉଁ ଗାଁରେ ଛୋଟ ଛୋଟ ସବୁ କୃଷକ ସାଥୀ ଅଛନ୍ତି, ଆପଣ ଜାଣିଥିବେ, ଆପଣ ପ୍ରତ୍ୟେକ ପଞ୍ଚାୟତରେ ଥିବେ, ସେମାନେ କ'ଣ ଜିନିଷ ଆସୁଛି, କ'ଣ ବିହନ ଆସୁଛି, କ'ଣ ଆସୁଛି, ସେମାନେ କ'ଣ ଖାଉଛନ୍ତି, ତାର କିଛି ହିସାବ ପତ୍ର ଆପଣଙ୍କ ପାଖରେ ନଥିବ କି ଆପଣ ଜାଣିନଥିବେ ବି। ତେଣୁ ବହୁତ ଜିନିଷ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ଆସୁଛି, ଆପଣମାନେ ଜାଣିପାରୁନାହାନ୍ତି। ସେଟା ସବୁ ବାଟ ମାରଣା ହେଇଯାଉଛି। ତେଣୁ ଏଇ ୟୁନିକ୍ I D card ଯାହାର ଥିବ, ମାର୍ଚ୍ଚ ପରେ ଯେଉଁମାନଙ୍କର ୟୁନିକ୍ I D card ତିଆରି ହେଇଯାଇଥିବ, ସେମାନଙ୍କ ଏଇ unique ID card PM କିଷାନ ଏବଂ ସିଏମ୍ କିଷାନରେ ଲାଗୁ ହେବ। ୟା ଦ୍ୱାରା ଆପଣମାନେ ପିଏମ୍ କିଷାନ, ସିଏମ୍ କିଷାନ କିସ୍ତି ପାଇପାରିବେ। କୌଣସି ସରକାରୀ ସହାୟତା, ଆଳୁ ମଞ୍ଜି ଆସିଲା, ଆପଣଙ୍କୁ ଡାଇରେକ୍ଟ ବେନିଫିସିଆରୀ ଆପଣଙ୍କୁ ମେସେଜ୍ ଆସିବ କି ଆଳୁ ମଞ୍ଜି ଆସିଛି, ଆପଣ ଯାଇ ବ୍ଲକକୁ ନେଇ ଆସନ୍ତୁ। ଆପଣଙ୍କର ୟୁନିକ୍ କାର୍ଡ଼, ଆପଣ ଚାଷୀ, ତେଣୁ ଆପଣଙ୍କ ପାଖକୁ ମେସେଜ୍ ଆସିବ। ଖତ ଆସୁଛି, ସାର ଆସୁଛି, ବିହନ ଆସୁଛି, ସବୁ ଜିନିଷ ଆସୁଛି। ଗଭର୍ଣ୍ଣମେଣ୍ଟ ବହୁତ ଜିନିଷ କୃଷି ପ୍ରତି ସଚେତନ ହେଇଛି, କିନ୍ତୁ ମଝିରେ ଯେଉଁ ବ୍ରୋକର ରହୁଛନ୍ତି, ସେ ବ୍ରୋକର ଖାଇ ଦେଉଛନ୍ତି ପଇସାକୁ। ତେଣୁ ଏଇ ବ୍ରୋକର ଧନ୍ଦାଟିକୁ ଉଠେଇବା ପାଇଁ ୟୁନିକ୍ କୃଷି I D card. ତେଣୁ ଏଇଟା କ୍ଲିଅରଲି ଜାଣନ୍ତୁ, ବ୍ରୋକରକୁ ଆମର ଯେଉଁ ଆମ ଗଭର୍ଣ୍ଣମେଣ୍ଟ ମଝିରେ ଯେଉଁ ବ୍ରୋକର ତୃତୀୟ ପର୍ସନ ଥିଲା, ବ୍ରୋକରଟାକୁ ହଟେଇ ଦେବା ପାଇଁ କଥା ହେଉଛି। ତେଣୁ କୃଷକ I D କାର୍ଡ଼ର ଏଇଟା ହେଉଛି ମୁଖ୍ୟ ନିୟମ, ବ୍ରୋକରକୁ ଉଠେଇବାର ଅଛି। ଠିକ୍ ଅଛି, ତେଣୁ ଆପଣମାନେ କୃଷି ୟୁନିକ୍ I D କରନ୍ତୁ। ଯେକୌଣସି ଲୋକର କୌଣସି ବି ପ୍ରଶ୍ନ ଅଛି, କୃଷି ID card, unique ID card ଦେଇ ଆପଣ ମୋ ସହ ଯୋଗାଯୋଗ କରନ୍ତୁ, ମୋତେ କମେଣ୍ଟ କରନ୍ତୁ। ମୋତେ ବହୁତ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମେସେଜ୍ କରିଛନ୍ତି। ଆପଣ ମୋ କମେଣ୍ଟ ବକ୍ସ ନୋଟିଫିକେସନ୍ ଦେଖିବେ, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇଛି। କେମିତି ପାଇବେ, କେଉଁଠୁ ପାଇବେ ଜବ୍ କାର୍ଡ଼, କ'ଣ କରିବେ, ସବୁ ଡିଟେଲ୍ ଦେଇଛି। ତେଣୁ ଆପଣମାନେ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବି। ଜୟ ଜଗନ୍ନାଥ। ତେଣୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଜଣାନ୍ତୁ। ତେଣୁ ଆପଣଙ୍କର କୃଷକ ୟୁନିକ୍ I D କାର୍ଡ଼ରେ ଯେକୌଣସି ସମସ୍ୟା ରହିଛି, କାହାର ଜମି ପଟ୍ଟା ନେଇ ସମସ୍ୟା ରହିଛି, କାହାର ଭାଗ ଚାଷୀ ନେଇ ସମସ୍ୟା ରହିଛି, ଆପଣମାନଙ୍କର ଆଧାର କାର୍ଡ଼ରେ କ'ଣ ମୋବାଇଲ ନମ୍ବର ଲିଙ୍କ୍ ଅଛି ନା ନାହିଁ, ଡିବିଟି ଲିଙ୍କ୍ ଅଛି ନା ନାହିଁ, ଯେକୌଣସି ପ୍ରଶ୍ନ ଆପଣଙ୍କ କୃଷକ ୟୁନିକ୍ କାର୍ଡ଼ ରହୁଛି, ଆପଣ ମୋ ସହ ଡାଇରେକ୍ଟ ମେସେଜ୍ କରି କଥା ହେଇପାରିବେ। ମୁଁ ଲାଇଭ୍ କଲ୍ ବି ଆସୁଛି, ଲାଇଭ୍ କଲ୍ରେ ବି କଥା ହେଇପାରିବେ। ତେଣୁ ଆପଣ ମୋ ସହିତ ଯୋଗାଯୋଗ କରନ୍ତୁ। ମୁଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ନିତ୍ୟାନ୍ତ ଆବଶ୍ୟକ। ଜୟ ଜଗନ୍ନାଥ।